ମୁଁ ଆଜି ମାଛ ତରକାରୀ କାହିଁକି ରାନ୍ଧିଲି ଚାଲନ୍ତୁ ଜାଣିବା। ଆଜି ହେଉଛି ରବିବାର, ତ ମାଛ ହିଁ ରନ୍ଧା ହେବ। ତ ସେଥିପାଇଁ ବାବା ଯାଇଥିଲେ ଚିଙ୍ଗୁଡ଼ି ଧରିବା ପାଇଁ। ମୁଁ ଚିଙ୍ଗୁଡ଼ି ଆଣିକି ରୋଷେଇ କଲି। ଭାଉଜ ଯାଇଛନ୍ତି କଲିକତା ମା ନାଚିନ୍ଦା ପାଖକୁ, ସେଠି ଚିଙ୍ଗୁଡ଼ି ଭୋଗ ହୁଏ। ତ ସେଥିପାଇଁ ଚିଙ୍ଗୁଡ଼ି ବି ମୁଁ ପକେଇଛି ଭୋଗ। ତ ସମସ୍ତଙ୍କୁ ବାଣ୍ଟିବାର ଥିଲା। ଭାଉଜ କ'ଣ କ'ଣ ଆଣିଛନ୍ତି ନାଚିନ୍ଦାରୁ ଚାଲନ୍ତୁ ଦେଖିବା। ତ ମୁଁ ଏଠି ଭାଉଜ ଆଣିଛନ୍ତି ନାଚିନ୍ଦା ମା ପାଖକୁ ଯାଇଥିଲେ, ତ ନାଚିନ୍ଦାଙ୍କ ଫଟୋ ହିଁ ଆଣିବେ। ତ ଆଣିଛନ୍ତି ଫଟୋ, ଆପଣମାନେ ଦେଖିପାରୁଥିବେ ଝାସ ହାତ ଦେଖାଯାଉଛି। ତାପରେ ଭୋଗ ଆଣିଛନ୍ତି, ଏଇଟା ମୂଷା ମାଟି ଆଉ ଏ ଦୁଇଟା ଲଡ଼ୁ ଭଳିଆ। ତ ଆକୁ କ'ଣ କୁହନ୍ତି ଆପଣମାନେ କମେଣ୍ଟରେ କୁହନ୍ତୁ। ତାପରେ ମାଛ ଭୋଗ, ଚିଙ୍ଗୁଡ଼ି ମାଛ କିମ୍ବା ଯେକୌଣସି ସେଠି ମାଙ୍କ ମାଛ ହିଁ ପ୍ରିୟ। ଯେକୌଣସି ମାଛ ଦେଲେ ମାଙ୍କର ବହୁତ ହି ଫେଭରେଟ୍ ମାଛ। ତ ଆମର ଏଠି ଯାଇଥିଲା ଚିଙ୍ଗୁଡ଼ି, ତ ଘେରି ହୁଏ, ତ ସେଥିପାଇଁ ଚିଙ୍ଗୁଡ଼ି ଯାଇଥିଲା। ଆପଣମାନଙ୍କର ଘେରି ଯଦି ଅଛି କମେଣ୍ଟରେ କୁହନ୍ତୁ। ମୁଁ ମାଛ ତରକାରୀ ରାନ୍ଧିଥିଲି, ମୋ ମାଆଙ୍କୁ ବହୁତ ଭଲ ଲାଗିଲା। ଆପଣମାନେ ଯଦି ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ ଲାଇକ୍ କରନ୍ତୁ ନିଶ୍ଚିନ୍ତ। ଥ୍ୟାଙ୍କ ୟୁ।